ପଥର ଚିତ୍ର ବା ଫ୍ରେସ୍କୋ ପେଣ୍ଟିଂ ପାଇଁ ପରିଚିତ କେନ୍ଦୁଝରର ସୀତାବିଞ୍ଜି ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇଛି। ଏହି ପର୍ଯ୍ୟଟନସ୍ଥଳୀ କେନ୍ଦୁଝର ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନର ସବୁଠାରୁ ଆକର୍ଷଣର କେନ୍ଦ୍ର ହେଉଛି ରାବଣ ଛାୟା, ଯାହା ଖଣ୍ଡିଏ ଭଗ୍ନ ପାହାଡ଼ ଉପରେ ବିରାଟକାୟ ପ୍ରସ୍ତର ଚଟାଣ ଆଶ୍ଚର୍ଯ୍ୟଜନକ ଭାବରେ ଓହଳି ରହିଛି। ଏଥିସହ ଏଠାରେ ଥିବା ବିରାଟକାୟ ପଥରକୁ ଦେବୀ ସୀତାଙ୍କ ଭଣ୍ଡାର ଘର ବୋଲି ଲୋକ ବିଶ୍ୱାସ କରନ୍ତି। କୁହାଯାଏ ମାତା ସୀତାଙ୍କୁ ଭଗବାନ ରାମଚନ୍ଦ୍ର ତ୍ୟାଗ କରିବା ପରେ ଏଠାରେ ହିଁ ଆସିକି ସେ ରହିଥିଲେ। ଏହି ସୀତାବିଞ୍ଜିରେ ମାତା ସୀତା ଯମଜ ସନ୍ତାନ ଲବ ଓ କୁଶଙ୍କୁ ଜନ୍ମ ଦେଇଥିଲେ ବୋଲି ମଧ୍ୟ ଲୋକକଥା ରହିଛି। ଏହାସହ ଏଠାରେ ଗୋଟିଏ ଧବଳ ହସ୍ତି ଓ ପଞ୍ଚମୁଖୀ ଶିବ ମୂର୍ତ୍ତି ଦେଖିବାକୁ ମିଳେ। 20 ନମ୍ବର ଜାତୀୟ ରାଜପଥରେ ଘଟଗାଁରୁ କେଉଁଝର ଆଡ଼କୁ ମାତ୍ର 2 କିଲୋମିଟର ଗଲା ପରେ ପଡ଼େ କଟରାବେଡ଼ା। ସେଠାରୁ ଆପଣ କ୍ୟାବ୍ କରି ସୀତାବିଞ୍ଜି ଯାଇପାରିବେ। ତେବେ ବିଳମ୍ବ କାହିଁକି, ଏହି ପୌରାଣିକ ସ୍ଥଳକୁ ବୁଲିବାକୁ ଯାଆନ୍ତୁ ଜଲ୍ଦି।